ଲାଇଫରେ ଛୋଟ ଛୋଟ କଥାକୁ ନେଇକି ଆମମାନେ ସମସ୍ତେ ଦୁଃଖୀ ହେଇଯାଆନ୍ତି। ସେମିତି କରନ୍ତୁନି। ଜବ୍ ମିଳିଲାନି, ଯୋଉ ପିଲାଟାକୁ ମିଳିଛି ସେ ବିଚାରକୁ ବୋଧେ ଏ ଜବ୍ ଟା ମୋଠୁ ଅଧିକା ଦରକାର ଥିଲା, ଏଇଆ ଭାବିକି ଖୁସି ହୁଅ। ଆଜି ଆଇଁଷ ବାରିଟାରେ ମା ସାଧା କରିଦେଇଛି। ଭାତ ଡାଲି ମୁଠେ ଖାଇବା ପାଇଁ କିଛି ମଣିଷ ମାନେ ଅନ୍ୟ ଲୋକମାନଙ୍କ ଘର ଆଗରେ ଯାଇକି ଭିକ ମାଗୁଛନ୍ତି, କିନ୍ତୁ ମୁଁ ଘରେ ବସିକି ଶାନ୍ତିରେ ଦିଟା ଖାଇ ତ ପାରୁଛି, ଏଇଆ ଭାବିକି ଖୁସି ହୁଅ। ଗର୍ଲଫ୍ରେଣ୍ଡ ର ବାହାଘର ହେଇଗଲା, ବୋଧେ ସେ ମୋ ପାଇଁ ଯୋଗ୍ୟ ନଥିଲା, ସେଥିପାଇଁ ଜାଣି ଶୁଣିକି ଭଗବାନ ତାକୁ ମୋଠୁ ଦୂରେଇ ଦେଲେ, ଏଇଆ ଭାବିକି ଖୁସି ହୁଅ। ସମସ୍ତଙ୍କ ବାପା ମାଙ୍କ ପାଖରେ ପଇସା ଅଛି, କିନ୍ତୁ ମୋ ବାପା ମାଙ୍କ ପାଖରେ ପଇସା ନାହିଁ। ଅନାଥ ଆଶ୍ରମରେ ଯୋଉ ପିଲାମାନେ ରହୁଛନ୍ତି, ସେମାନଙ୍କୁ ବାପା ମାଙ୍କୁ ଭଲ ପାଇବା ହିଁ ମିଳୁନି, କିନ୍ତୁ ମୁଁ ମୋ ବାପା ମାଙ୍କ ସହିତ ତ ଅଛି, ଏଇଆ ଭାବିକି ଖୁସି ହୁଅ। ସକାଳୁ ଘରୁ ଯାଇଥିଲି, ରାତିରେ ଫେରିଲି, କିନ୍ତୁ କାମରେ ସକ୍ସେସ ମିଳିଲାନି। ଆଜି ବହୁତ ଲୋକ ଘରୁ ବାହାରକୁ ତ ଯାଇଥିବେ, କିନ୍ତୁ ଘରକୁ ଫେରି ନାହାନ୍ତି, ଭଗବାନଙ୍କ ପାଖକୁ ପଳେଇଛନ୍ତି, କିନ୍ତୁ ମୁଁ ଯେମିତି ଯାଇଥିଲି ସେମିତି ସୁରକ୍ଷିତ ଆସିକି ଘରେ ପହଞ୍ଚିଗଲି। ଏଇଟା ହଉଛି ମୋ ସକ୍ସେସ, ଏଇଟା ଭାବିକି ଖୁସି ହୁଅ। ଲାଇଫରେ ଦୁଃଖରେ ରହିବା ପାଇଁ ନା ଭଗବାନ ବହୁତ ସାରା ରିଜନ ଦେଇଛନ୍ତି, କିନ୍ତୁ ଆଜିର ଜୀବନ କାଲିକୁ ନାହିଁ। ସୋ ତା ଭିତରୁ ଖୁସିର ରିଜନକୁ ବାଛନ୍ତୁ ଆଣ୍ଡ ସବୁବେଳେ